ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଝିଟିପିଟି ଆଉ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 25ରୁ ଅଧିକ ପିଲା ଅସୁସ୍ଥ ହୋଇଥିବା ଅଭିଯୋଗ ଆସିଛି ଭଦ୍ରକ ବଡ଼ ଶଙ୍କରପୁରର ଏକ ଉର୍ଦ୍ଦୁ ୟୁଜିଏମ୍ଇ ସ୍କୁଲରୁ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଦାମୋଦର ଜୀଉ ସେବାୟତ ପକ୍ଷରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଇଥିଲା। କିଛି ପିଲା ଖାଇବା ପରେ ଖାଦ୍ୟରେ ଝିଟିପିଟି ଥିବା ଦେଖିଥିଲେ ଏବଂ ସେହି ଝିଟିପିଟି ଥିବା ଖାଦ୍ୟ ଖାଇଥିବାରୁ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ତେବେ ପିଲାଙ୍କୁ ବାନ୍ତି ହେବା ଏବଂ ମୁଣ୍ଡ ବୁଲାଇ ଦେହ ଅସୁସ୍ଥ ହୋଇଥିବା ଲାଗୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏହାପରେ ଆମ୍ବୁଲାନ୍ସରେ ଅସୁସ୍ଥ ପିଲାଙ୍କୁ ନେଇ ଭଦ୍ରକ ଏମ୍ସିଏଚ୍ରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ପିଲା ଭଦ୍ରକ ମେଡିକାଲରେ ଶିଶୁ ବିଭାଗରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଅବସ୍ଥା ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ଡାକ୍ତରଖାନା ଯାଇ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଦାମୋଦର ଜୀଉ ସେବାୟତନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। ପିଲାମାନଙ୍କୁ ଯୋଉ ଖାଇବା ଗଲା ଏକ ତ ଖାଇବା ଲେଟ୍ ରେ ଗଲା, ସେକେଣ୍ଡ ଟାଇମ୍ ହେଲା ଖାଇବାରେ ଝିଟିପିଟି ଡାଇରେକ୍ଟ ବାହାରିଲା। ତ ଯୋଉ ଖାଇବା ଖାଇକି ପିଲାମାନେ ଅସୁସ୍ଥ ହେଇଗଲେ ତ ମୁଁ ସିଡିଏମ୍ କୁ କଲ୍ କଲା ପରେ ମେଡିକାଲ ଟିମ୍ ଗଲା, ତାପରେ ସେଠି ହେଲା କଣ୍ଟ୍ରୋଲ ହେଲା ନାହିଁ, ତାଙ୍କୁ ବାଧ୍ୟ ହେଇକି ଆମେ ମେଡିକାଲ ଆଣିକି ଆଡମିସନ କରିଛୁ। ଭାତରେ ଗୋଟେ ଝିଟପିଟି ପଡିଥିବାର ଯେତେବେଳେ ନଜରକୁ ଆସିଛି ଆମେ ଖବର ପାଇଲା ପରେ ଆସିଲୁ ହସ୍ପିଟାଲକୁ। ପିଲାମାନଙ୍କୁ ଏଠି ଅବଜରଭେସନରେ ରଖାହେଇଛି। ପ୍ରଥମେ 17 ପିଲାଙ୍କୁ ଏବେ ରଖାହେଇଥିଲା, ସାଲାଇନ୍ ଇଞ୍ଜେକ୍ସନ ଦିଆସରିଛି। ଆଉ ଅନ୍ୟ ପିଲା 5-6 ଜଣ ଏବେ ଆସିଲେଣି। ପିଲାମାନେ ଭଲ ଅଛନ୍ତି, ଆମେ ଯାହା ତଦାର ଦେଖୁଛୁ। ହଁ, ଏଇ ଘଟଣା ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତଦନ୍ତ ହେବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ।